ଉଦ୍ଦେଶ୍ୟ ହେଉଛି ଆଗାମୀ 31 ତାରିଖ ବରୁଣେଶ୍ୱର ପୀଠକୁ 5-2 ସଚିବ ବିକେ ପାଣ୍ଡିଆନ ଆସୁଛନ୍ତି। ସାଧାରଣ ଜନଶୁଣାଣି ଅଭିଯୋଗ ନେବେ। ସେହି ଅଭିଯୋଗରେ ଆମେ ବି ଆମର ଯେଉଁ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ପ୍ରତିନିଧି ଦଳ 5ଟି ଦଫା ନେଇକି ଯିବେ, ତାଙ୍କ ସହିତ ଆଲୋଚନା କରିବେ ମୌଳିକ ସମସ୍ୟା ବିଷୟରେ। ଅନୁମତି ଆମେ ତ କଲେକ୍ଟରଙ୍କୁ ଚିଠି କରିଛୁ, ଏସ୍ପିଙ୍କି କରିଛୁ, ଆଇଆଇସିଙ୍କୁ ବି କରିଛୁ। ଆମେ ଅନୁମତି ପାଇଁ ଦେଇ ମାନେ ମାଗିଛୁ, ତାଙ୍କୁ ପରମିସନ୍ ମାଗିଛୁ। ଯଦି ସେ ପରମିସନ୍ ନ ଦିଅନ୍ତି ଆମେ ବିରୋଧ କରିବୁ, କଳା ପତାକା ଦେଖିବୁ। ମୁଖ୍ୟତଃ ଏ ବିଞ୍ଝାରପୁର ଅଞ୍ଚଳ ହେଉଛି ସାଧାରଣତଃ ଦେଖିବାକୁ ଗଲେ କୃଷି ପ୍ରଧାନ ଅଞ୍ଚଳ। ଏଠି ସବୁଠି ସାଧାରଣ ଲୋକ ତ ଦେଖିବାକୁ ଗଲେ ଏଠି ଚାଷୀ ଆଉ ଚାଷଙ୍କର ସମସ୍ୟା ବେଶୀ। ଏଠି ଚାଷ କ୍ଷେତକୁ ଜମି ମାନେ ପାଣି ଯାଉନି, ଯାହା ଯେହେତୁ କିମ୍ବା ପାଣି ଯେଉଁ ବୁଡ଼ି ଯାଉଛି ତା'ର ନିଷ୍କାସନ ପାଇଁ ବାଟ ନ ରହିଲା ବେଳକୁ ବହୁତ ଚାଷ ହେକ୍ଟର ହେକ୍ଟର ଜମି ଚାଷ ନଷ୍ଟ ହୋଇଯାଉଛି। ତେଣୁ ଚାଷୀ କ୍ଷତିରେ ପଡ଼ୁଛୁ, ଇଏ ଗୋଟିଏ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଉଛି ଏଠି ଇଏ ଯେଉଁ ଅଞ୍ଚଳ ଚାଷ କ୍ଷେତ, ଏଠି ଦେଖିବାକୁ ଗଲେ 30 ବର୍ଷ ଶାସନ ଭିତରେ ଏଠି ଯେଉଁ ବିଧାୟିକା ଅଛନ୍ତି ତାଙ୍କର ଶାସନକୁ 30 ବର୍ଷ ହେଲା ପରେ ବି ଏଠି ଗୋଟିଏ ଚାଷୀଙ୍କର ଫସଲକୁ ସଂରକ୍ଷଣ ରଖିବା ପାଇଁ ନାହିଁ ଗୋଟିଏ ଶୀତଳ ଭଣ୍ଡାର। ଦ୍ୱିତୀୟରେ ହେଉଛି ଏଠି ଶିକ୍ଷିତ ଯୁବକ ଯୁବତୀମାନେ କର୍ମସଂସ୍ଥାନ ନ ପାଇ ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବାକୁ। ଶିକ୍ଷାର ବ୍ୟବସ୍ଥା ନ କହିଲେ ଭଲ, ଏଠି ଖାଲି ମାନେ ରଙ୍ଗ ବଦଳେଇକି 5ଟି ହାଇସ୍କୁଲ ଗୁଡ଼ାକୁ ରଙ୍ଗ ବଦଳେଇକି ଯେଉଁ ସ୍କୁଲ ଅଛି ସେଇ ସ୍କୁଲରେ କରିଦେଲେ, କିନ୍ତୁ ଯଦି ଶିକ୍ଷା ପଦ୍ଧତି ଦେଖିବାକୁ ଯାଏ ତାହେଲେ ଗୋଟିଏ ସ୍କୁଲରେ 5ଟା କ୍ଲାସ୍ ଯଦି ଅଛି ସେଠି ଗୋଟିଏ ଟିଚର ରହୁଛନ୍ତି, ଆଉ ପିଲାକୁ ପାଠ ପଢ଼େଇବ କେତେବେଳେ? ଗୋଟେ 40 ମିନିଟ୍ ପାଠ ପଢ଼େଇଲା ପରେ, ଗୋଟେ କ୍ଲାସ୍ ନେଲା ପରେ ଆଉ 3 ଘଣ୍ଟା ପିଲାଟେ ବୁଲୁଛି, ମାନେ ଯଦି କହିବାକୁ ଗଲା ତାକୁ ରିସେସ୍ ହୋଇଯାଉଛି। ଦେଖନ୍ତୁ 5ଟି କାହିଁକି 5ଟି ଆସୁଛନ୍ତି, 5ଟି ସଚିବ ଯିଏ ଆସୁଛନ୍ତି ତାଙ୍କୁ ଡରିକି ଏଠି ପ୍ରୋଗ୍ରାମ୍ ନିଆ ହେଉଛି। ତ ମୌଳିକ ସମସ୍ୟା ଯଦି ଆମର ବିଧାୟିକା ସମସ୍ୟା ସମାଧାନ କରିପାରିଲେନି, କ'ଣ 5ଟି ସଚିବ ଆସି ସମାଧାନ କରିଦେବେ କି? ତେଣୁ ଯଦି ସାଧାରଣତଃ ଦେଖିବାକୁ ଗଲେ 5ଟି ସଚିବ ଜନଶୁଣାଣିରେ ସାଧାରଣଙ୍କର ଲୋକଙ୍କର ମୌଳିକ ସମସ୍ୟା ବିଷୟରେ ଆଲୋଚନା କରିବେ, ଆମେ ସେଇ ମୌଳିକ ସମସ୍ୟା ନେଇକି 5ଟି ସଚିବଙ୍କ ପାଖକୁ ଦେଖା କରିବା।